ପରିବେଶ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ନାଁରେ ଲକ୍ଷାଧିକ ଟଙ୍କା ହଡପ। ଚାଷୀଙ୍କୁ ଚାରା ଦେବା ନାଁରେ ଅଣାଯାଇଛି ଚାରା, କିନ୍ତୁ ଚାଷୀଙ୍କୁ ମିଳିନି ଚାରା। ଜଙ୍ଗଲରେ ପଡି ରହିଛି ଚାରା, ବୃକ୍ଷରୋପଣ ନାଁରେ ମହାଘୋଟାଲା। ଚାରା ବଣ୍ଟନରେ ବନ ବିଭାଗ କର୍ମଚାରୀଙ୍କ ଫେରଫେର। ଓଡ଼ିଶା ଛତିଶଗଡ଼ ସୀମାନ୍ତ କେନ୍ଦୁବାହାରା ପଞ୍ଚାୟତ ସନବାହାଳି ନିକଟରେ ଏକ ନର୍ସରୀ ମାଧ୍ୟମରେ ବୃକ୍ଷରୋପଣ ପାଇଁ ଯୋଜନା କରାଯାଇଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚାରା ଯୋଗାଇ ଦିଆଯାଇଥିଲା। କିନ୍ତୁ ବନ ବିଭାଗ କର୍ମଚାରୀ ଲୋକଙ୍କୁ ଚାରା ଦେବା ବଦଳରେ ଜଙ୍ଗଲରେ ଲକ୍ଷାଧିକ ଟଙ୍କାର ଚାରା ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଜଙ୍ଗଲ ବିଭାଗ ବାଲେ ସନବାହାଳି ପଡ଼ାନେ ଗୋଟେ ଚାରା କରିଥିଲେ ଲୋକମାନଙ୍କୁ ଦେବାର ଲାଗି, ଚାଷୀ ଭାଇମାନଙ୍କୁ, ଯେ ସେମାନେ ସେ ଚାରାକୁ ଚାଷୀ ଭାଇମାନଙ୍କୁ ବାଣ୍ଟି ନାହାନ୍ତି କି କିଛି ନି। ଆରୁ ସେ ଜଙ୍ଗଲରେ ନେଇକିରି ଟ୍ରାକ୍ଟରରେ ଲୋଡ୍ କରିକିରି ଜଙ୍ଗଲରେ ନେଇକିରି ଫିକି ଦେଇଛନ୍। ଆରୁ ଆମେ ଦେଖିଲା କି ସେ ଜରି ସାଙ୍ଗେ ଥିଲା, ଆରୁ ସେକେଣ୍ଡ ତାର କି ଚାରାକେ ଜରି ଫାଡ଼ି ଫାଡ଼ିକିରି ଫିକି ଦେଇଛନ୍ ଜଙ୍ଗଲ ଭିତରକେ। ଯେ ହେନ୍ତା ଜଙ୍ଗଲ ବିଭାଗ ବାଲେ କାମ କରିଛନ୍, ସେମାନଙ୍କୁ ଇ ଦୁର୍ନୀତି ଲାଗି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମର ସରକାରକେ ଅନୁରୋଧ କରୁଛନ୍। ଇ ଗଛକେ ଆଣିକରି ଜଙ୍ଗଲ ଭିତରେ ଫାଫଡ଼ିକରି ଫିକି ଦେଇଛନ୍। ଏଟା ଆସିକରି ଦେଖିଲୁ ଯେ ସବୁ ଚାରାକେ ଜଙ୍ଗଲ ଭିତରେ ଫିକି ଦେଇଛନ୍। ଏନ୍ତା ଆମର ଜଙ୍ଗଲ ବିଭାଗ ବାଲେ ଆମର ଫରେଷ୍ଟର ଗାର୍ଡମାନେ ସବୁ ଭୁଲ କରୁଛନ୍। ଗତ ଜୁଲାଇ ମାସରେ ଗିଧନିପାଣି ଓ ବ୍ରାହ୍ମଣୀ ଗାଁରେ ଜଙ୍ଗଲରେ ପ୍ରାୟ 1000 ଚାରା ରଖିଥିଲେ। ଚାଷୀମାନେ ବୃକ୍ଷରୋପଣ ପାଇଁ ଚାରା ମାଗିବାରୁ ବନ ବିଭାଗ କର୍ମଚାରୀମାନେ ଆଧାର କାର୍ଡ ବାହାନା କରି ଚାଷୀଙ୍କୁ ଫେରାଇ ଦେଇଥିଲେ। ବର୍ତ୍ତମାନ ରକ୍ଷଣବେକ୍ଷଣ ଅଭାବରୁ ଜଙ୍ଗଲ ଭିତରେ ବହୁ ଚାରା ନଷ୍ଟ ହେବାକୁ ବସିଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଚାଷୀଙ୍କୁ ଦିଆଯାଉନି ଚାରା? ଚାରା କିଣାକୁ ନେଇ କାଗଜ ପତ୍ରରେ ଦର୍ଶାଇ କରାଯାଉଛି ଲକ୍ଷାଧିକ ଟଙ୍କାର ହଡପ। ଅନ୍ୟପଟେ ଏହାକୁ ନେଇ ଖଡ଼ିଆଳ ବନଖଣ୍ଡର ଏସ୍ସିଏଫ୍ ଜୟରାମ ସବର କହିଛନ୍ତି, ଏଭଳି କିଛି ଘଟି ନାହିଁ। ଦୁଃଖର ବିଷୟ, ଅଧିକାରୀମାନେ ତାକୁ କାଁ ଭାଁ କେଉଁଠି ଲଗେଇକି ଅନେକ ଚାରାକୁ, ହଜାର ହଜାର ଚାରାକୁ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି, ଯା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ସରକାରୀ ଟଙ୍କାକୁ କେଉଁ ଭାବରେ ଜୁହାର ଖର୍ଚ୍ଚ କରିକି ଜଙ୍ଗଲର ସୁରକ୍ଷା କରିବା କଥା, କିନ୍ତୁ ଦୁଃଖର ବିଷୟ ସରକାରର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଟଙ୍କାକୁ ଉଚିତ ଜାଗାରେ ଖର୍ଚ୍ଚ ନ କରିକି ବେପୁରା ଭାବରେ ଚାରାକୁ ନଷ୍ଟ କରିକି ଆମର ସରକାରୀ ତହବିଲକୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ପ୍ରତ୍ୟେକ ଭିଏସ୍ଏସ୍ମାନଙ୍କୁ ଆଟଲିଷ୍ଟ 400 ଚାରା ସେମାନଙ୍କର ଜଙ୍ଗଲ ଭିତରେ କିମ୍ବା ବାହାରେ ଲଗାଇବା ପାଇଁ ସେମାନଙ୍କୁ ଆମେ ଦେଇଛୁଁ। ଆର୍ ଯେଟାକି ଆମର ଭିଏସ୍ଏସ୍ ମେମ୍ବର ମାଧ୍ୟମରେ ସେଟା ଆମେ ଦେଇଛୁଁ। ଆଉ କେତେ ଜଙ୍ଗଲରେ ସେମାନେ ନିଜେ ଏକା ଲଗେଇବେ, ଏତାର ପାଇଁ କୌଣସି ପ୍ରକାର ପଇସା ସେମାନଙ୍କୁ ଦିଆ ହେଇନି। ସେଟା ନେଇକରି ସେମାନେ ତାଙ୍କର ସୁବିଧାରେ ସେମାନେ ରଖିଥାଇ ପାରନ୍ତି, ଏବଂ ସେମାନେ ମୁଁ ଯାହା ଶୁଣୁଛି ସବୁ ଗଛ ଲଗେଇ ଦେଇଛନ୍ତି। ତେବେ ଚାଷୀଙ୍କ ନାଁରେ କିଣାଯାଇଥିବା ଏତେ ଚାରାର ଟଙ୍କା ଗଲା କୁଆଡ଼େ? କେବେ ହେବ ବନ ବିଭାଗ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ କେବେ ମିଳିବ ଚାଷୀଙ୍କୁ ଚାରା, ତାହା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।